ସମସ୍ତେ ତ କୁହନ୍ତି ଏଇଟା ଭାଇ ଭଉଣୀର ପର୍ବ, କିନ୍ତୁ ମୋର ନିଜସ୍ୱ ମତ ଅନୁସାରେ ଏଇଟା ହେଉଛି ଧର୍ମରକ୍ଷାର ପର୍ବ। ଯେହେତୁ ଭଗବାନ ଶ୍ରୀକୃଷ୍ଣ ସ୍ୱୟଂ ଭଗବାନ ହେଲେ ମଧ୍ୟ ଯେତେବେଳେ ତାଙ୍କ ହାତରେ କ୍ଷେତ ଲାଗିଥିଲା, ସେତେବେଳେ ଯଜ୍ଞରୁ ଉତ୍ପତ୍ତି ଯାଜ୍ଞସିନୀ ଦ୍ରୌପଦୀ ତାଙ୍କର ବସ୍ତ୍ରର କାଣିଚି ଅଂଶ ତାଙ୍କୁ ବାନ୍ଧିଥିଲେ, ତାଙ୍କର ମାନେ ହସ୍ତର କ୍ଷତକୁ ସେ ମାନେ ଯେମିତି ରକ୍ତ ବହିବା ଦେଖିକି ସହି ନ ପାରିକି ସେ ବାନ୍ଧିଥିଲେ। ତ ତାଙ୍କର ସେହି ସାମାନ୍ୟ ବସ୍ତ୍ରର ସୂତ୍ର ରକ୍ଷା କରିବା ପାଇଁ, ତାଙ୍କର ଧର୍ମ ରକ୍ଷା କରିବାକୁ ଯାଇକି ଶ୍ରୀକୃଷ୍ଣ ତାଙ୍କୁ ଉପହାରରେ ସେଦିନ କୁରୁସଭାରେ ତାଙ୍କୁ ବସ୍ତ୍ର ଦାନ କରିକି ତାଙ୍କର ରକ୍ଷା କରିଥିଲେ, ଏବଂ ଉପହାର ସ୍ୱରୂପ ମାନେ ଅଧର୍ମୀମାନଙ୍କଠୁ ବଞ୍ଚାଇବା ପାଇଁ ସେ ଗୋଟେ ମାନେ ଏତେ ବଡ଼ ମହାଭାରତ ରଚନା କରିଥିଲେ। ତେଣୁ ମୁଁ କହୁଛି ଏଇ ରାକ୍ଷୀ ପୂର୍ଣ୍ଣିମାରେ ଆମେ ସମସ୍ତେ ଭାଇମାନଙ୍କଠୁ କିଏ ଚକୋଲେଟ୍ କିଏ ଗିଫ୍ଟ ଦାବି କରୁ, କିନ୍ତୁ ତାହା ନ କରିକି ଯଦି ଯେଉଁଦିନ ପ୍ରତ୍ୟେକ ଭଉଣୀ ନିଜର ଇଜ୍ଜତ ଓ ସମ୍ମାନ ରଖିବା ପାଇଁ ଦାବି କରିବେ, ମୁଁ ଭାବୁଛି ସେଦିନ ପ୍ରକୃତରେ ରକ୍ଷାବନ୍ଧନର ମାନେ ତାତ୍ପର୍ଯ୍ୟତା ପ୍ରତିପାଦିତ ହେବ। ଆଜି ପବିତ୍ର ରାକ୍ଷୀ ପୂର୍ଣ୍ଣିମାରେ ମୁଁ ପ୍ରଥମେ ଉମରକୋଟବାସୀ ଏବଂ ଆମ ନବରଙ୍ଗପୁର ଜିଲ୍ଲାବାସୀଙ୍କୁ ମୋ ତରଫରୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭକାମନା ଜଣାଉଛି। ରାକ୍ଷୀ ଗୋଟେ ଖୁସିର ମୁହୂର୍ତ୍ତ, ଏଇଟା ସବୁ ଭାଇ ଭଉଣୀମାନଙ୍କ ପାଇଁ ବହୁତ ଖୁସିର ମୁହୂର୍ତ୍ତ। ଏଇ ଭଉଣୀ ଯେଉଁଠି ଥିଲେ ବି ରାକ୍ଷୀ ବାନ୍ଧିବା ପାଇଁ ଭାଇଙ୍କୁ ବର୍ଷକୁ ଥରେ ଆସନ୍ତି। ଏ ସେଥିପାଇଁ ଆମେ ଭାଇ ଭଉଣୀର ସମ୍ପର୍କକୁ ଏଇ ରାକ୍ଷୀଟା ନିବିଡ଼ ଭାବରେ ଅତି ମାନେ ଯାହା ବନ୍ଧନ ଯାହା ନିବିଡ଼ ଥାଏ ତାକୁ ଆଉ ଅଧିକ ନିବିଡ଼ ଭାବରେ ବାନ୍ଧି ରଖିଥାଏ। ଆଜି ମୁଁ ମୋ ଭାଇକୁ ରାକ୍ଷୀ ବାନ୍ଧିକିନା ବହୁତ ଖୁସି ଅଛି, କାହିଁକି ବୋଲେ ଭାଇକୁ ଯେବେ ରାକ୍ଷୀ ବାନ୍ଧନ୍ତି ଭାଇ ଆମର ରକ୍ଷା କରେ। ମୁଁ ଭାଇକୁ ଗୋଟେ ଭଲ ଗିଫ୍ଟ ଦେଲି, ସେ ବି ମୋତେ ଗିଫ୍ଟ ଦେଲା, ମୁଁ ତାର ଆଳତି ଉତାରିଲି। ମୋ ନାଁ ଦିବ୍ୟାଂଶ ଦିବ୍ୟାଙ୍ଗ ଦାସ, ବହୁତ ଖୁସି ଅଛି। ଭାଇକୁ ପୂଜା କଲୁ, ରାକ୍ଷୀ ବାନ୍ଧିଲୁ, ଆମେ ମିଠା ଖୁଆଇଲୁ, ଦେନ୍ ଆମେ ଗିଫ୍ଟ ଦେଲୁ, ସେ ଗିଫ୍ଟ ଦେଲା। ମେରା ନାମ ସାକୃତି ପଣ୍ଡା ହେ, ମୁଝେ ବହୁତ ଖୁସି ହୋ ରହି ହେ, ମୁଁ ଭାଇକୁ ରାକ୍ଷୀ ବାନ୍ଧି ହୁଁ, ଭାଇକୁ ଡ୍ରେସ୍ ଗିଫ୍ଟ ମେ ଦି।